ବାଲେଶ୍ୱର ଖଇରା ବ୍ଲକ ଅଲିପୁରର ଶିଶିରକାନ୍ତ ପୃଷ୍ଟି 2016 ମସିହାରେ ପୁରୀ ଆସିଥିଲେ ବୁଲିବା ପାଇଁ। ଭୋରରୁ ଗାଧେଇ ପାଧେଇ 1000 ଟଙ୍କା ଧରି ଟ୍ରେନ୍ ଯୋଗେ ପୁରୀ ଆସିଥିଲେ। ପୁରୀରେ ପହଞ୍ଚିବା ପରେ ମନ୍ଦିର ଯାଇ ଖୁବ୍ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାର ଯାଇ ମହାପ୍ରସାଦ ଖାଇଥିଲେ। ସେଦିନ ଶୀତଳ ଷଷ୍ଠୀ ଥିବାରୁ ମନ୍ଦିରରେ ଟିକେ ଗହଳି ଥାଏ। ତା ସତ୍ତ୍ୱେ ବି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଭଲରେ ଦର୍ଶନ କରିଥିବାରୁ ମନରେ ଏକ ଅପୂର୍ବ ଆନନ୍ଦ ଭରିଯାଉଥାଏ ଶିଶିର ବାବୁଙ୍କର। ଦିନ ତମାମ ମନ୍ଦିର ବେଢ଼ା ଭିତରେ ବିତାଇ ଦେଲେ। ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରି ବାହାରକୁ ଆସି ମନ୍ଦିର ନିକଟରେ ଲଜ୍ ଖୋଜିଲେ ରହିବା ପାଇଁ। ଯେହେତୁ ଏତେ ବାଟରୁ ଆସିଛନ୍ତି ତେଣୁ ଭାବିଲା ଆଜି ରହିଯିବି, ଆଉ କାଲି ସକାଳୁ ମହାପ୍ରଭୁଙ୍କ ସକାଳ ଧୂପ ଦର୍ଶନ କରି ଘରକୁ ଫେରିବି। ମନ୍ଦିର ନିକଟରୁ ବଡ଼ ଶଙ୍ଖ ଯାଇ ଥିବା ପ୍ରତ୍ୟେକ ଲଜ୍ ବୁଲିଲେ, ହେଲେ କେଉଁଠି ବି ଖାଲି ନଥାଏ। ଆଉ ଯେଉଁଠି ବି ଖାଲି ଥିଲା ସେଠି ଗୋଟିଏ ରାତି ପାଇଁ ଯେତିକି ଦର ରଖିଥିଲେ ତାହା ଶିଶିର ଦେବା ପାଇଁ ସକ୍ଷମ ନଥିଲେ। କାରଣ 1000 ଟଙ୍କା ଧରି ଘରୁ ଆସିଥିଲେ। ପାଖରେ ମାତ୍ର ଆଉ 500 ଟଙ୍କା ଅଛି। ଆଉ ସେ 300ରୁ 400 ଟଙ୍କା ଭିତରେ ଘର ଖୋଜୁଥିଲେ, ହେଲେ ସେତିକି ଟଙ୍କାରେ ଘର ମିଳୁନଥିଲା। ବହୁ ଖୋଜାଖୋଜି ପରେ ନିରାଶ ହୋଇ ସମୁଦ୍ର କୂଳକୁ ଗଲେ। ଭାବିଲେ ଅନେକ ଭକ୍ତ ତ ସମୁଦ୍ର ବାଲିରେ ଶୋଇଯାଉଛନ୍ତି, ସେଇଠି ଏକ ଜରି ପାରି ଶୋଇଯିବି। ହେଲେ ସମୁଦ୍ର କୂଳ ପାଖକୁ ଯାଇ ଦେଖନ୍ତି ସେଠି ଏତେ ବି ଲୋକ ନଥିଲେ। କାଁ ଭାଁ ଲୋକ କେବଳ ବସିଥାନ୍ତି, ଆଉ ସେମାନେ ସମସ୍ତେ ପୁରୀ ସହରର ବୋଲି ଜଣାପଡ଼ୁଥାନ୍ତି। ସେତେବେଳକୁ ରାତି 11ଟା ବାଜିଲାଣି। ପେଟରେ ଦାନା ବି ପଡ଼ିନି। ଶିଶିର ବାବୁ ବାଲି ଉପରେ ବସିଥାନ୍ତି। ହଠାତ୍ ପୁରୀ ପୋଲିସର ପାଟ୍ରୋଲିଂ ଗାଡ଼ି ଆସି ଶିଶିର ବାବୁଙ୍କ ନିକଟରେ ଲାଗିଲା। 2 ଜଣ ପୋଲିସ ଆସି ଶିଶିର ବାବୁଙ୍କୁ ପଚାରିଲେ, ହୋ ବାବୁ, ସେଠି କାହିଁ ବସିଛ? ଶିଶିର ପୋଲିସ ବାବୁଙ୍କ କଥା ଶୁଣି ତାଙ୍କ ପାଖକୁ ଆସି କହିଲେ, ଆଜି ରାତିରେ ପୁରୀରେ ରହିବା ପାଇଁ ଯୋଜନା କରିଥିଲି। ମନ୍ଦିରରେ ଦର୍ଶନ ସାରି ବାହାରେ ଲଜ୍ ବୁଝିଲା ବେଳକୁ କୋଉଟା ବି ଖାଲି ନଥିଲା। ତେଣୁ ମନ ଦୁଃଖରେ ଭାବିଲି ସମୁଦ୍ର କୂଳରେ ରାତି ବିତାଇ ଦେବି। ଶିଶିରଙ୍କ କଥା ଶୁଣି ପୋଲିସ ବାବୁ କହିଲେ, ତମେ ଏଠି ରହିପାରିବନି। ରାତିରେ ଏ ଜାଗା ଚୋରଖଣ୍ଟଙ୍କର ଆଡ୍ଡାସ୍ଥଳୀ। ଏଠି ରହିବା ତୁମ ପାଇଁ ବିପଦ। ତେଣୁ ଏ ଜାଗା ତୁରନ୍ତ ଛାଡ଼। ଶିଶିର କହିଲେ, ମୁଁ ଏବେ କୁଆଡ଼େ ଯିବି କିଛି ଜାଣିପାରୁନି। ପୋଲିସ ବାବୁ କହିଲେ, ତୁମେ ସିଂହଦ୍ୱାର ସାମ୍ନାକୁ ଯାଅ। ସେଠିକି ଗଲେ ସେ ଠାକୁରେ ଯାହା ଗୋଟେ ବନ୍ଦୋବସ୍ତ କରିବେ। ସେ ଯଦି ଡୋରି ଲଗାଇ ଆଣିଛି ସେ ବି ତୁମକୁ ଭଲ ଜାଗାରେ ନିହାତି ଭାବେ ରଖିବ। ତୁମେ ଆଉ ଏଠି ନ ବସି ସିଧା ସିଂହଦ୍ୱାର ନିକଟକୁ ଯାଅ। ଏତିକି କହି ପୋଲିସ ପାଟ୍ରୋଲିଂ ଗାଡ଼ି ସେଠାରୁ ଚାଲିଗଲା। ଶିଶିର ବାବୁ ପୋଲିସଙ୍କ କଥା ଶୁଣି ପୁଣି ଫେରିଲେ ସିଂହଦ୍ୱାର ନିକଟକୁ। ସେତେବେଳକୁ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନଗର ଭ୍ରମଣରେ ବାହାରିଥିଲେ। ତାଙ୍କୁ ଦର୍ଶନ କରି ଶିଶିର ବାବୁ ଚାଲିଲେ ମନ୍ଦିର ନିକଟରେ ଥିବା ଏକ ଜୋତା ଷ୍ଟାଣ୍ଡ ନିକଟକୁ, ଯେଉଁଠି କିଛି ଭିକାରୀ ଶୋଇଥିଲେ। ସେଇଠି ବସିଯାଇ ସିଂହଦ୍ୱାରକୁ ଅନେଇ କହିଲେ, ଠାକୁରେ, ଆଜି ଗୋଟେ ଦିନ ପାଇଁ ଏଇଠି ଏଇ ବଡ଼ ଦାଣ୍ଡରେ ଉପାସରେ ଶୋଉଛି। ଘର ଖଣ୍ଡେ ମିଳିଲାନି। ଏଇଠି ଖୋଲା ଆକାଶ ତଳେ ଏଇଠି ବସି ବସି ତୁମ ସିଂହଦ୍ୱାର ନିକଟକୁ ଚାହିଁ ଚାହିଁ ରାତି ବିତେଇ ଦେବି। ମହାପ୍ରଭୁ, ଆଜି କାହିଁକି କେଜାଣି ତୁମ ବଡ଼ ଦାଣ୍ଡରେ ବସିବା ପରେ ନିଜକୁ ଅନାଥ ବୋଲି ମନେ ହେଉଛି। ଶୁଣିଛି ଯାହାର କେହି ନାହିଁ ତାହାର ତୁମେ ଅଛ ବୋଲି ନାମ ବହିଛ ଜଗନ୍ନାଥ। କିନ୍ତୁ ଆଜି ମୋ ପାଇଁ ବୋଧେ ତୁମ କରୁଣା ନାହିଁ ବୋଲି ଅନୁଭବ ହେଉଛି। ଏମିତି ମନେ ମନେ ଗୁଣୁଗୁଣୁ ହୋଇ କହୁଥାନ୍ତି। ଆଉ ମନ ଦୁଃଖରେ ଆଖିରୁ ଲୁହ 2 ଟୋପା ଝରିବାକୁ ଲାଗିଛି। ହାତ ପାପୁଲିରେ ଲୁହ ପୋଛି ଦେଇ ସେମିତି ସିଂହଦ୍ୱାରକୁ ମୁହଁ କରି ବସିଥାନ୍ତି। ହଠାତ୍ ତାଙ୍କ ପାଖରେ ଏକ ସ୍କୁଟିରେ ଜଣେ ଯୁବକ ଆସି ପହଞ୍ଚିଲେ। ପଚାରିଲେ, ଆପଣ ଏଠି କାହିଁକି ବସିଛନ୍ତି? କିଛି ଅସୁବିଧା ହୋଇଛି କି? ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ବୋଧେ କିଛି ଅସୁବିଧାରେ ଅଛନ୍ତି। ଶିଶିର କହିଲେ, ହଁ, ମୁଁ ଲଜ୍ ଖୋଜି ଖୋଜି ନୟାନ୍ତ ହୋଇଗଲି। ଘର ନ ମିଳିବାରୁ ବାଧ୍ୟ ହୋଇ ସମୁଦ୍ର କୂଳକୁ ଯାଇଥିଲି, କିନ୍ତୁ ସେଠାରେ ପୋଲିସ ମୋତେ ଏଠାକୁ ପଠାଇଦେଲା। ଏଇଠି ବଡ଼ ଦାଣ୍ଡରେ ବସି ବସି ରାତି ପାହିଦେବାକୁ ମନସ୍ଥ କରିଛି। ପୁରୀରେ ତ ମୋର କେହି ନାହାନ୍ତି। ସେ ଯଦି ମୋ ଦୁଃଖ ନ ବୁଝିବ ମୁଁ ଆଉ କାହାକୁ କହିବାକୁ ଯିବି? ଏତିକି ଶୁଣି ସେହି ସ୍କୁଟି ଚାଳକ ଯୁବକ କହିଲେ, ହଉ ଦେଖନ୍ତୁ କ'ଣ ସୁବିଧା ହେଉଛି। କିଛି ଅସୁବିଧା ହେଲେ ସିଂହଦ୍ୱାର ଥାନା ନିକଟକୁ ପଳାଇବେ। ସେଠି ରାତି ବିତେଇ ଦେବେ। କିଛି ଅସୁବିଧା ହେବ ନାହିଁ। ଏତିକି କହିଦେଇ କିଛି ବାଟ ସେହି ଯୁବକ ପଳାଇଲେ। ପୁଣି ଫେରି ଆସି କହିଲେ, ଆପଣ ଯଦି କିଛି ଖରାପ ନ ଭାବିବେ ତେବେ ଗୋଟେ କଥା କହିଥାନ୍ତି। ଶିଶିର କହିଲେ, କୁହନ୍ତୁ ଆଜ୍ଞା। ଯୁବକ ଜଣକ କହିଲେ, ମୁଁ ପୁରୀରେ ରହି ପାଠ ପଢ଼ୁଛି। ଗୋଟେ ରୁମ୍ ନେଇଛି, ଯେଉଁଠି ମୁଁ ଏକା ରହୁଛି। ଆପଣ ଯଦି ଆଜି ରାତିଟା ମୋ ସାଙ୍ଗରେ ସେଠି ରହିଯିବେ ତେବେ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ସଂକୋଚ କରୁଥିବେ ତେବେ ସିଧା ନାହିଁ କରିଦେବେ। ମୁଁ ବାଧ୍ୟ କରିବିନି। ଶିଶିରଙ୍କ ମନରେ ଏକ ଅପୂର୍ବ ଉଲ୍ଲାସ ଭରିଗଲା। ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା, ଏଥର ସଂକୋଚ କ'ଣ? ଆପଣ ମୋତେ ଭଲରେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ତାପରେ ଆପଣ ମୋତେ ନିଜର ଭାବି ଆପଣଙ୍କ ରୁମ୍କୁ ରହିବାକୁ କହୁଛନ୍ତି। ଏହାଠାରୁ ଖୁସି ମୋ ପାଇଁ ଆଉ କିଛି ହୋଇନପାରେ। ସାଙ୍ଗେ ସାଙ୍ଗେ ଯୁବକ ଜଣକ ପଚାରିଦେଲେ, ହଉ ଆପଣ କ'ଣ ଖାଇଛନ୍ତି କହିଲେ? ଶିଶିର କହିଲେ, ନାଇଁ, 2 ପ୍ରହରେ ଯାହା ମହାପ୍ରସାଦ ଖାଇଥିଲି।
କିନ୍ତୁ ଦିନ ତମାମ ପେଟରେ ଦାନା ପଡ଼ିନି। ଘର ଖୋଜୁ ଖୋଜୁ ରାତି ପାଇଗଲା। ଆଉ ଯଦି କିଛି ଖାଇବା କିଣିକି ଖାଇଥାନ୍ତି ତାହେଲେ ମୋ ପାଖରେ ଥିବା ପଇସା ଅଣ୍ଟିବନି କାଲି ଘରକୁ ଯିବା ପାଇଁ। ଶିଶିରଙ୍କ କଥା ଶୁଣି ଯୁବକ ଜଣକ କହିଲେ, ହଉ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ କିଛି ଖାଇବା ନେଇ ଆସୁଛି। ସାଙ୍ଗେ ସାଙ୍ଗେ ଯୁବକ ଜଣକ ସେଇଠୁ ଚାଲିଗଲେ। ଆଉ 15ରୁ 20 ମିନିଟ୍ ଭିତରେ ଅବଢ଼ା, ଡାଲି ଓ ବେସର କୁଡ଼ିଆ ଗାଡ଼ିରେ ନେଇ ଆସି ଶିଶିରଙ୍କ ପାଖରେ ପହଞ୍ଚିଲେ। ଆଉ କହିଲେ, ଆଜ୍ଞା ବସନ୍ତୁ ଗାଡ଼ିରେ, ରୁମ୍କୁ ଯିବା। ଶିଶିର ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ରାତି 1ଟାରେ ଯୁବକଙ୍କୁ ଅବଢ଼ା କେଉଁଠୁ ମିଳିଲା? ଶିଶିର ଗାଡ଼ିରେ ବସି ଯୁବକଙ୍କ ରୁମ୍କୁ ଗଲେ। ଆଉ ସେଠି ପହଞ୍ଚିବା ପରେ ଯୁବକ ଜଣକ କହିଲେ, ମୁହଁ ହାତ ଧୋଇ ଦିଅନ୍ତୁ, ମୁଁ ଅବଢ଼ା ବାଢ଼ୁଛି। ମୁହଁ ହାତ ଧୋଇ ଖାଇବାକୁ ବସିଲା ବେଳେ ଶିଶିର ଦେଖିଲେ ଯୁବକ ଜଣକ ଯେତିକି ଅବଢ଼ା ଆଣିଛନ୍ତି ସେତକ 4 ଜଣ ଖାଇଲା ଭଳିଆ। ଯୁବକ ଜଣକ ଶିଶିରଙ୍କୁ ଦେଖି କହିଲେ, କିଛି ଚିନ୍ତା କରନି, ଆମେ 2 ଜଣ ମିଶି ଖାଇପାରିବା। ସତକୁ ସତ ସେୟା ହିଁ ହେଲା। ଶିଶିର ଓ ଯୁବକ ମିଶି କିଛି ସମୟ ପରେ ସବୁ ଅବଢ଼ା ଖାଇଦେଲେ। କିଛି ବି ବଳିଲାନି। ଖାଇସାରି ଶିଶିର ଯୁବକଙ୍କୁ ଧନ୍ୟବାଦ ଦେଇ ଶୋଇବାକୁ କହିଲେ। ଯୁବକ ଜଣକ କହିଲେ, ଆପଣ ଖଟରେ ଶୋଇଯାଆନ୍ତୁ, ମୁଁ ତଳେ ଶୋଇପଡ଼ୁଛି। ଶିଶିର ନାହିଁ କରି କହିଲେ, ଆପଣ ଖଟରେ ଶୁଅନ୍ତୁ, ମୁଁ ଚଟାଣରେ ଶୋଇପଡ଼ୁଛି। ମୋତେ ଟିକେ ଭୋରୁ ଉଠାଇଦେବେ, ମହାପ୍ରଭୁଙ୍କ ପହଡ଼ ଖୋଲା ନୀତି ଦେଖିବାକୁ ଯିବି। କଥା ହୋଇ ଉଭୟ ଶୋଇଲେ। ସକାଳ 5ଟାରେ ଯୁବକ ଜଣକ ଶିଶିରଙ୍କୁ ଉଠାଇ ଦେଇ କହିଲେ, ଆପଣ ଫ୍ରେଶ୍ ହୋଇ ମନ୍ଦିରକୁ ଯାଆନ୍ତୁ, ସମୟ ହୋଇଗଲାଣି, ଦ୍ୱାର ଫିଟା ନୀତି ଆରମ୍ଭ ହୋଇଯିବ। ଶିଶିର ଧଡ଼ପଡ଼ରେ ଉଠିପଡ଼ି ଗାଧୋଇ ପଡ଼ି ଯୁବକଙ୍କଠାରୁ ବିଦାୟ ନେଲେ। ଯୁବକ ଜଣକଙ୍କୁ ଆଲିଙ୍ଗନ କରି ଧନ୍ୟବାଦ ଦେଇ ସେଠାରୁ ଚାଲିଲେ ସିଂହଦ୍ୱାର ଅଭିମୁଖେ। ଦ୍ୱାର ଫିଟା ନୀତି ଦେଖିସାରିବା ପରେ ଶିଶିର ଘରକୁ ଫୋନ୍ କରି ବାପାଙ୍କୁ କହିଲେ କିଛି ଟଙ୍କା ପଠାଇବା ପାଇଁ। ଏଇ ରାତିରେ ଘଟଣା ସବୁ ବାପାଙ୍କୁ ଜଣାଇଲେ। ଶିଶିରଙ୍କ ବାପା ସେପଟୁ ସବୁ କଥା ଶୁଣି କହିଲେ, ପୁଅ ସେ ଆଉ କେହି ନୁହେଁ ରେ, ସେ ହେଉଛନ୍ତି ସ୍ୱୟଂ କାଳିଆ ଠାକୁର। ତୁ ପରୀକ୍ଷା କର, ଜାଣିପାରିବୁ, ତୋତେ ସାହାଯ୍ୟ କଲାବାଲା ସେହି ବଡ଼ ଠାକୁର। ଶିଶିର ବାପାଙ୍କ କଥା ଶୁଣି ସେଇ ଯୁବକ ଯେଉଁ ରାସ୍ତାରେ ନେଇଥିଲେ ସେହି ରାସ୍ତାରେ ଯାଇ ଯୁବକଙ୍କ ଠିକଣାରେ ପହଞ୍ଚିଲେ। ହେଲେ ସେଠି ଯାହା ଦେଖିଲେ ତାଜୁବ ହୋଇଗଲେ। ସେ ରହୁଥିବା ବିଲ୍ଡିଂ ହେଉଛି ଗୋଟେ ଗାର୍ଲସ ହଷ୍ଟେଲ, ଆଉ ସେଠାକାର ଇନଚାର୍ଜ ଜଣେ ମହିଳା। ଶିଶିର ଯାଇ ମହିଳାଙ୍କୁ ପଚାରିଲେ, ଏଠି ଯେଉଁ ଯୁବକ ରହୁଥିଲେ ସେ କୁଆଡ଼େ ଗଲେ? ମହିଳା ଜଣକ କହିଲେ, କି କଥା କହୁଛନ୍ତି ଆଜ୍ଞା, ଏଇଟା ତ ଗାର୍ଲସ ହଷ୍ଟେଲ, ଏଠି ଯୁବକ କୁଆଡ଼ୁ ଆସିବେ? ଶିଶିର ସେହି ରୁମ୍କୁ ଯାଇ ଲକ୍ଷ୍ୟ କଲେ। ସେହି ରୁମ୍ରେ କେହି ରହୁନାହାନ୍ତି ସତ, କିନ୍ତୁ ସେହି ବେଡ୍ ପଡ଼ିଛି। ଆଉ ସେହି ରୁମ୍ର ଆକାର ବି ସ୍ପଷ୍ଟ ଭାବେ ଜାଣିପାରୁଥାନ୍ତି ଶିଶିର। ହେଲେ ସେଠାରେ କେହି ରହୁନଥିବାରୁ ମନେ ମନେ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ଦେହରେ ଶିହରଣ ଖେଳାଇ ଯାଉଥାଏ। ସେଇଠୁ ଫେରି ସିଂହଦ୍ୱାର ସାମ୍ନାରେ ପତିତପାବନକୁ ଚାହିଁ ଆଣ୍ଠୁମାଡ଼ି ବସିପଡ଼ି କହିଲେ, କି ଲୀଳା ଲଗାଇଛ ସାନ୍ତେ, କେହି ଜାଣିପାରିବେନି ବୋଲି ରୂପ ବଦଳାଇ ସାହାଯ୍ୟ କରିଦେବାକୁ ଆଗେଇ ଆସୁଛ ମହାପ୍ରଭୁ। ମନ ଦୁଃଖ କଲି ବୋଲି ମୋତେ ଅଭଡ଼ା ଖୁଆଇ ପାଖରେ ଶୁଆଇ ସକାଳୁ କେଉଁଆଡ଼େ ଚାଲିଗଲେ ଠାକୁରେ। ମୁଁ କେଡ଼େ ହତଭାଗାଟା, ସ୍ୱୟଂ ବଡ଼ ଠାକୁର ସାହାଯ୍ୟ କରିବାକୁ ଆସିଥିଲେ, ହେଲେ ମୁଁ ଜାଣିପାରିଲିନି। ଜାଣିଥାନ୍ତି ବା କେମିତି? ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାର ଲୀଳା ଜାଣିପାରୁନାହାନ୍ତି ସେଠି ଏ ଛାର ମଣିଷଟା ବି ଜାଣିଥାନ୍ତା କେମିତି? ମୁଁ ଧନ୍ୟ ହୋଇଗଲି କଳା ସାନ୍ତେ, ମୁଁ ଧନ୍ୟ ହୋଇଗଲି। ଆଖିରୁ ଲୁହ ଗଡ଼ାଇ ସେଇଠି ମୁଣ୍ଡିଆ ମାରି ଘରକୁ ଫେରିଲେ ଶିଶିର। ଆଉ ଏହି ଘଟଣାକୁ ଯେବେ ଭାବି ଦିଅନ୍ତି ଆଖିରୁ 2 ଟୋପା ଲୁହ ଆପେ ଆପେ ବୋହି ଆସେ। ସତରେ ସେ କରୁଣାସାଗର ଭକ୍ତର କଷ୍ଟ ଦେଖିଲେ ସହିପାରେନି, ସେଇଥିପାଇଁ ରୂପ ବଦଳାଇ ଏମିତି ଲୀଳା କରିବାକୁ ଆଗେଇ ଆସେ। ବାଲେଶ୍ୱର ଖଇରା ବ୍ଲକ ଅଲିପୁରରୁ ଶିଶିରକାନ୍ତ ପୃଷ୍ଟି ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।